तो फ्रेंड्स देखिपे के जोर से बर्षा हो कारण हठात कौन थी खराब तो बहुत जोर खरा होता कि बर्षा हठात पड़े आसला इतने जोर बर्षा जे मैंने मैंने पानी एत जोर पड़ू आ पवन तक घड़घड़ी बाप रे बाप मुझे जोर वर्षा खराब नहीं कभी देखी नी तो बहुत जोर वर्षा होषा मैंने पानीर मैंने देखिपे वर्षा कौन एत जोर हम बोली भावि नी तो बहुत जोर से वर्षा होषा मैंने सांघातिक वर्षा मैंने एमती वर्षा मैंने पूरा आम दांड पूरा पानी से फुल होगा आ देखिपे चाड़ भितर सेपटे ट्यूशन घर पा पड़ी कौन आम तो देखे जाए देखीद देखते फ्रेंड्स बर्षा हो चढ़े मैंने भी आम बसई तो शीत लगुचे तो से भितर पशि जाए बर्षा भितर पूरा ठोस मैंने टुई भाया बसी जाए ये दीज ही पदार बस कहीं फिमेल बस कथा भितर कि मेल बस भितर फिमेल बस पदार ଏମିତି ସିଷ୍ଟମ୍ ତାଙ୍କର ଜାଣିଛି ଆଉ ତା ସାଙ୍ଗରେ କରେଣ୍ଟ ବି ପଳେଇ ଯାଇଛି ଲାଇନ୍ ନାହିଁ ତ ସେଥିପାଇଁ ମୁଁ ମୋବାଇଲ୍ ୟୁଜ୍ କରୁନି କାହିଁକିନା ଚାର୍ଜ ସରିଗଲେ ବୋରିଂ ଲାଗିବ ନା ତ ସେଥିପାଇଁ ଆଚ୍ଛା ଏବେ ଚାଲିଲେ ନଣ୍ଡୁ ଆମର ସନ୍ଧ୍ୟା ଦେବା ପାଇଁ ହେଲେ କିନ୍ତୁ ଅନ୍ଧାର ହୋଇଗଲାଣି କାହିଁକିନା 6:10 ହୋଇଗଲାଣି ପାଖାପାଖି ତ ନଣ୍ଡୁ ଏବେ ଚାଲିଲେ ଆମର ସନ୍ଧ୍ୟା ଦେବା ପାଇଁ ତ ଛତା ଧରିକି ଯାଇଛନ୍ତି ସନ୍ଧ୍ୟା ଦେବା ପାଇଁ ନନା ଛତାଟା ଥୁଅ ଦେଖନ୍ତୁ ବାହାରେ ବହୁତ ଜୋରସେ ପୁରା ଅନ୍ଧାର ହେଇଗଲାଣି ଆଉ ହାୱା ବି ବହୁତ ଜୋରସେ ହିଁ ଦେଉଛି ବହୁତ ଜୋରସେ ହିଁ ହାୱା ଦେଉଛି ମୁମ୍ବାଇ ବି ଯାଉଛନ୍ତି ଛାତ ଉପରକୁ ତ ସନ୍ଧ୍ୟା ସନ୍ଧ୍ୟା ଦେବା ପାଇଁ ତ ବହୁତ ଜୋରସେ ନନ୍ଦୁ ଚାଲିଲେ ଆମର ସନ୍ଧ୍ୟା ଦେବା ପାଇଁ ଛତା ଧରିକି ଠାକୁର କାହିଁକିନା ବର୍ଷା ହେଉଛି ଜୋରସେ ଆଉ ଚୁନରେ ଯେଉଁ ଛାତ ବି ଦେଇଥିଲା ତାକୁ ଛାଡ଼ିଗଲା ନା ରଦୁ ଠାକୁରର ଦ୍ୱାର ମୁଁ ପୁରା ଛାଡ଼ିଗଲା ଏ ତ ତମ ଟ୍ରଜ ଯେଉଁ ଫୋକସ୍ କରୁଛି ହେଇ ଦୀପରେ ଖାଲି ବଳିତା ପକେଇକି ତେଲ ପକେଇକି ନଗେଇ ଦିଅ तो फ्रेंड्स देखिपे बर्षार प्रकोप केमी बढ़ी बढ़ी चलती मैंने कमार नहीं पूरा बात्या भाया वर्षा हो तो मैंने बहुत समय है वर्षा सेमती चली जोर वर्षा जो कमार ना धरूनी तो वर्षा मुझे भावी छाड़ी अल्प समय कि छाड़बार ना निहती 45 मिनट घंटे हम प्राय पाखापाखि हूँ आम तो छात उपरको आसचु कि वर्षा छाड़बार ना धरू नंदू सन्ध्या पारे से ऋतु भी पड़ेगले सन्ध्या देवाई दी भाई जाइंट कि देख ला बेलू डीएसएल मारि पार ना ମାନେ ଏମିତି ସନ୍ଧ୍ୟା ଦେବାକୁ ଯାଇଛନ୍ତି ଦେଖିଲା ବେଳକୁ ଡିଏସଏଲ ମାରି ଆସୁଛନ୍ତି ତ ବାହାରେ ତାହେଲେ ବହୁତ ଜୋର ବର୍ଷା ଆମ ଦାଣ୍ଡରେ ଏତେ ଜୋରସେ ପାଣି ଠିଆଯାଇଛି ଆଉ ବହୁତ ଜୋରସେ ବିଜୁଳି ବି ମାରୁ ଆଉ ଛାତ ଉପରେ ବି ଆମର ଯେ ପୁରା ପାଣି ଜମି ଯାଇଛି ଜୋରସେ ପୁରା ବହୁତ ଜୋରସେ ପାଣି ଦେଖନ୍ତୁ ଫାଇନାଲି ଦୁଇ ଜଣଙ୍କର ଏବେ ସନ୍ଧ୍ୟା ଦେବା ସରିଲା ଜଣେ ପେଣି ପିନ୍ଧି ଜଣେ ଗାମୁଛା ପିନ୍ଧି ନଣ୍ଡୁ ଏମିତି ଗାମୁଛା ପିନ୍ଧିଛନ୍ତି ତାଙ୍କ ଗାମୁଛା କଷ୍ଟ ଖୋଲିଗଲା ନଣ୍ଡୁ ଗାମୁଛାଟା ଭଲସେ ପିନ୍ଧ କଛା ଖୋଲି ଯାଉଛି ବା ରୁଜି ସାହୁ ପୁରା ନୂଆ ବୋଲି ନେଇକି ଦୌଡ଼ିଛନ୍ତି ଆଉ ନଣ୍ଡୁ ଆମର ସେଠି ଉଦାହରଣ ପଳେଇ ଆସିଲି ଏବେ ଟ୍ୟୁସନ୍ ଘରକୁ ତମ ବାର୍ଡ଼ସ୍ ମାନଙ୍କୁ ଦେଖିବା ପାଇଁ କାଳେ ତାଙ୍କ ଉପରେ ପାଣି ପଡ଼ୁଥିବ ବୋଲି ତ ଏଇ ବର୍ଷା ବହୁତ ଜୋରସେ ପଦାରେ ହେଉଛି ନା ତ ଚାଲିଛି ସେଥିପାଇଁକା ତ ମୁଁ ଟିକେ ମୋ ବାର୍ଡ଼ସ୍ ମାନଙ୍କୁ ଦେଖିବା ପାଇଁ ପଳେଇ ଆସିଲି ତ ଏଇ ସେମାନଙ୍କୁ ବହୁତ ଜୋରସେ ଶୀତ ଲାଗୁଛି ତ ସେମାନେ ସେଥିପାଇଁ ପୁରା କୁଙ୍କୁରି କାଙ୍କୁରି ହେଇକି ବସିଛନ୍ତି ଛୁଆମାନେ ବି ହେଇ ପଦାକୁ ପଳେଇ ଆସିଛନ୍ତି ତ ସେଥିପାଇଁକା ବହୁତ ଜୋର ସେମାନଙ୍କୁ ଥଣ୍ଡା ଲାଗୁଥିବ ତ ହେଇ ସେମାନଙ୍କୁ ଭିତରେ ପୁରେଇ ଦେବି ମୁଁ ଦେଖନ୍ତୁ କେତେ ଜୋରସେ ବର୍ଷା ଆଉ ଛାତ ଉପରେ ଆମର କେମିତି ପାଣି ପଡ଼ୁଛି ତ ନଳ ଦିଆହେଇଛି ନା ତ ସେଥିପାଇଁ ପାଣି ଗୁରା ହି ପଡ଼ୁଛି ତ ଏଇ ବହୁତ ଜୋରସେ ପାଣି ପଡ଼ୁଛି ଆଉ ଚାରିଆଡ଼େ ପୁରା ପାଣି ଭାସୁଛି ଆଉ ମୋ ବାର୍ସଙ୍କର କ୍ୟାଲସିୟମ୍ ବି ମୋର ନେବାକୁ ମନେ ନାହିଁ ଟାଟିଆରେ ଭାସୁଛି ତ ଚାଲନ୍ତୁ ଏବେ ଆମେ ଯିବା ଘର ଭିତରକୁ।